ଗୋପୀନାଥ ମନ୍ଦିର ଭିତରୁ ଚୋରି ଘଟଣାରେ ଧରା ପଡ଼ିଲା ଚୋର। ମନ୍ଦିର ଭିତରେ ଥିବା ଚଳନ୍ତି ପ୍ରତିମା ମଦନ ମୋହନ ମନ୍ଦିରରୁ ଚୋରି ହୋଇଥିଲା ବିଳମ୍ବିତ ରାତିରେ ଗତକାଲି, ଏବଂ ଦାନ ବାକ୍ସରୁ ଲକ୍ଷାଧିକ ଟଙ୍କାର ଚୋରି ତ ହୋଇଥିଲା, ତା ସହିତ ସୁନା ରୂପା ଅଳଙ୍କାର ବି ଚୋରି ହୋଇଥିଲା। ପୁରୀର ଅତିରିକ୍ତ ଏସ୍ପି ବିଷ୍ଣୁ ପ୍ରସାଦ ପତ୍ରୀଙ୍କ ନେତୃତ୍ୱରେ ତଦନ୍ତ ହୋଇଥିଲା। ମନ୍ଦିରର ପଶ୍ଚିମ ପଟ ପାଚେରୀ ଡେଇଁ ଦୁର୍ବୃତ୍ତମାନେ ପ୍ରବେଶ କରିଥିଲେ, ଛଅଟି ତାଲା ଭାଙ୍ଗିଥିଲେ ଆଉ ଚୋରି କରିଥିଲେ। ଗୋଟିଏ ସୁନାହାର, ଦୁଇଟି କଙ୍କଣ, ତା ସହିତ ଟଙ୍କା ଚୋରି ହୋଇଥିବା କହିଛନ୍ତି ଅତିରିକ୍ତ ଏସ୍ପି। ସିସିଟିଭି ମନିଟର ବି ତାଡ଼ି ନେଇଥିଲେ ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତିରେ। ମନ୍ଦିରରୁ ଚୋରି ହେବା ପରେ ମଦନ ମୋହନ ସେବାୟତ ମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ବଡ଼ କଥା ହେଉଛି ଚୋର ଧରା ପଡ଼ିଛନ୍ତି, ଯିଏ ବିଳମ୍ବିତ ରାତିରେ ସାକ୍ଷୀ ଗୋପାଳ ମନ୍ଦିରରେ ଚୋରି କରିଥିଲା। ବିଳମ୍ବିତ ରାତିରେ ସାକ୍ଷୀ ଗୋପାଳ ମନ୍ଦିର ଯେଉଁ ରହିଛି, ସାକ୍ଷୀ ଗୋପୀନାଥ ମନ୍ଦିର ଭିତରୁ ଚୋରି ହୋଇଥିଲା। ମଦନ ମୋହନଙ୍କ ଚଳନ୍ତି ପ୍ରତିମା ମନ୍ଦିରରୁ ଚୋରି ହୋଇଥିଲା, ଏବଂ ସୁନା ରୂପା ଅଳଙ୍କାର, ତା ସହିତ ଲକ୍ଷାଧିକ ଟଙ୍କା ଯେଉଁ ଦାନ ବାକ୍ସରେ ଥିଲା ତାହା ମଧ୍ୟ ଚୋରି ହୋଇଥିଲା। ଦେବାଶିଷ ଗ୍ରାଇନ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଦେବାଶିଷ, ଯେଉଁ ଚୋର ଧରା ପଡ଼ିଛି ବୋଲି ବର୍ତ୍ତମାନ ଯାହା ସୂଚନା ଆସୁଛି, କେମିତି କ'ଣ ଚୋର ଧରା ପଡ଼ିଲା ଏବଂ କିଏ ଏଭଳି ଚୋରି କରିନେଇଥିଲା, ସେନି କ'ଣ ସୂଚନା? ଦେଖନ୍ତୁ ସତୀ, ମୁଁ ବର୍ତ୍ତମାନ ରହିଛି ସାକ୍ଷୀ ଗୋପାଳ ଯେଉଁ ଥାନା ନିକଟରେ, ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ସାକ୍ଷୀ ଗୋପାଳ ପୋଲିସ ପୁରୀ ଅତିରିକ୍ତ ଏସ୍ପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଏଠି ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ତନଖି କରୁଥିଲେ, ବିଭିନ୍ନ ସ୍ଥାନ ମଧ୍ୟ ଚଢ଼ାଉ କରୁଥିଲେ, ଏବଂ ଡ୍ରଗ୍ ସ୍କ୍ୱାଡ଼ ମଧ୍ୟ ଏଠିକି ଆସିଥିଲେ, ଏବଂ ଯେଉଁ ରହିଥିଲେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଗୋଟେ ପ୍ରକାର ଏଠି ମଧ୍ୟ ବିଭିନ୍ନ ଦିଗକୁ ତଦନ୍ତ କରିବା ପରେ ଯେଉଁ ରହିଥିଲା ସିସିଟିଭି, ସେ ସିସିଟିଭି ଯେଉଁ ଫୁଟେଜ୍କୁ ମଧ୍ୟ ଆଧାର କରି ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ ଏଠି ଅଟକ ରଖିଛି, ଏବଂ ବିଭିନ୍ନ ତାଙ୍କଠାରୁ ବିଭିନ୍ନ ଯେଉଁ ଟଙ୍କା ଏବଂ ସୁନା ଅଳଙ୍କାର ମାନେ ଗ୍ରହଣ କରିଥିବାର ମଧ୍ୟ ସୂଚନା ରହିଛି, କିନ୍ତୁ ଏ ନେଇ କୌଣସି ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ଏବଂ ବିଶେଷ କରି ଯଦି କହିବା ଏ ନେଇକି ଆଉ କିଛି ସମୟ ପରେ, ଏବଂ ପୋଲିସ ମଧ୍ୟ ପ୍ରେସ୍ ମିଟ୍ କରି ସବିଶେଷ ସୂଚନା ଦେବ ବୋଲି ଆମ ପାଖରେ ସୂଚନା ରହିଛି। ଏଠି କିଛି ସେବାୟତ ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ଚୋର ବର୍ତ୍ତମାନ ଏବେ ପୋଲିସ ଅଟକ ରଖିଛି, ସାର୍ କ'ଣ କହିବେ ଆପଣ? ମନ୍ଦିର ସେବାୟତ ପୋଲିସ ଏବେ ଯେଉଁ କାମ କରୁଛି, ଆପଣ କେତେ ସନ୍ତୁଷ୍ଟ ବ୍ୟକ୍ତ କରିବେ? ଧନ୍ୟବାଦ ଦେବେ ଜୟ ଗୋପାଳ। ଯେହେତୁ ସକାଳ 5ଟାରୁ ଖବର ପାଇଲା ପରେ ପୋଲିସ ତାର ନିଜର କାମ ସାଇଣ୍ଟିଷ୍ଟ ଟିମ୍ ସମସ୍ତଙ୍କୁ ଡକାଡକି କରି ଯେ ତାଙ୍କୁ ଲୋକ ଯେଉଁମାନେ ନେଇଥିଲେ ତାଙ୍କୁ ଧରେଇ ସବୁ ଜିନିଷ ରିକଭରି କରି, ତ ପୋଲିସକୁ ଧନ୍ୟବାଦ ଦେବି, ସବୁ ଜିନିଷ ସେ ରିକଭରି କରିକିରି ଚୋରଙ୍କୁ ଧରିଛନ୍ତି। ସାର୍ ଯଦି କହିବା ଏ ନେଇ ଯଦି କିଛି ସ୍ପଷ୍ଟ ସୂଚନା ନାହିଁ, କ'ଣ କ'ଣ ପୋଲିସ ରିକଭରି କରିଛି କିମ୍ବା ସମ୍ପୂର୍ଣ୍ଣ ରିକଭରି ହେଇଛି ନା ନାହିଁ, ତା ସ୍ପଷ୍ଟ ସୂଚନା ଆଉ କିଛି ସମୟ ପରେ ପୋଲିସ ଦେବ, ପୋଲିସର ଯେଉଁ ଏଭଳି କାର୍ଯ୍ୟକଳାପକୁ ଆପଣ କିଭଳି ଦେଖୁଛନ୍ତି? ନାଇଁ, ପ୍ରଶଂସନୀୟ ପୋଲିସର ଏଭଳି କାର୍ଯ୍ୟ ପ୍ରଶଂସନୀୟ, ସେମାନେ ଯେଉଁଭଳି ତତ୍ପରତା ଦେଖାଇଛନ୍ତି, ଏବଂ ସତ୍ୟବାଦୀ ଆଜି ପ୍ରତ୍ୟେକଟି ମନ୍ଦିରରୁ ଚୋରି ହେଉଛି, ଗୋଟେ ମନ୍ଦିର ନୁହଁ, ପ୍ରାୟ ଗୋପାଳୀ ମନ୍ଦିର ଛାଡ଼ି ସବୁ ମନ୍ଦିର ଚୋରି ହୋଇଥିଲା, ପୁଣି ଗୋପାଳୀ ଚୋରି ହୋଇଗଲା। ଏବଂ ଯାହା ହଉ ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏବଂ ପ୍ରଶାସନ ତାର କାର୍ଯ୍ୟ ଠିକ୍ ରୂପେ ସୁଧାରିଥିବାରୁ ଆମେ ମଧ୍ୟ ପ୍ରଶାସନ ଧନ୍ୟବାଦ ଦେଉଛୁ ସତ୍ୟ ତରଫରୁ। ଦେଖନ୍ତୁ ଯଦି କହିବା ମନ୍ଦିର ସୁରକ୍ଷାକୁ ନେଇକି କ'ଣ ହେବାର ଆଉ ଆବଶ୍ୟକତା ରହିଛି? ମନ୍ଦିର ଯେହେତୁ ଗୋଟେ ଏଠି ସାକ୍ଷୀ ଗୋପାଳ ମନ୍ଦିର ଗୋଟେ ଗୁରୁତ୍ୱପୂର୍ଣ୍ଣ ମନ୍ଦିର, ସେ ବିଷୟରେ ତ ବସିକିରି ତାଙ୍କର ଗଭର୍ଣ୍ଣିଂ ବଡ଼ି, ଟ୍ରଷ୍ଟି ବୋର୍ଡ ମ୍ୟାନେଜର ଏବଂ ତାଙ୍କର ନିଜ ଘର ସବୁ ରହିଛନ୍ତି, ମନ୍ଦିର ଟ୍ରଷ୍ଟ ସମସ୍ତେ ରହିଛନ୍ତି, ସେମାନେ ରହିକି ଆଲୋଚନା କରିକି ତା ଭିତରେ ପ୍ରଶାସନିକ ଭୂମିକା ଯାହା ରହିବା କଥା କରିବା ଉଚିତ। ମନ୍ଦିରର ତ ବହୁତ ଅସୁବିଧା ବର୍ତ୍ତମାନ ବି ରହିଛି, ପାଚେରି ଛୋଟ ଛୋଟ ହେଇଗଲେ, କବାଟ ଗୁଡ଼ା ଭଲ ନାହିଁ, ଉପର କାଥରେ ଗଛ ପଛ ଉଠିଗଲାଣି, ମନ୍ଦିରର ସୁରକ୍ଷା ଏବଂ ମନ୍ଦିରର ସ୍ଥିତି ଭଲ ନାହିଁ, ତାକୁ ନେଇକି ଯଦି ପ୍ରଶାସନ ସ୍ତରରେ କିଛି ପଦକ୍ଷେପ ନିଆଯାଆନ୍ତା ବହୁତ ଭଲ ହୁଅନ୍ତା। ଦେଖନ୍ତୁ ସତୀ, ଆପଣ ଶୁଣୁଥିଲେ ଯେହେତୁ ଯେଉଁ ସେବାୟତ ମାନେ ମଧ୍ୟ ରହିଥିଲେ ସନ୍ତୋଷ ବ୍ୟକ୍ତ କରିଛନ୍ତି, ଯେହେତୁ ପୋଲିସ ନିଶ୍ଚିତ ରୂପେ ଗୋଟେ ପ୍ରକାର କିଛି ଘଣ୍ଟା ମଧ୍ୟରେ ଦୁଇ ଜଣଙ୍କୁ ଅଟକ କରିଛି, ଏବଂ ଆଉ କିଛି ସମୟ ମଧ୍ୟ ସ୍ପଷ୍ଟ ସୂଚନା ରହିବ ସେମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି ନାହିଁ, ଏବଂ ମଧ୍ୟ କିଛି ସୂଚନା ରହୁଛି କିଛି ଟଙ୍କା ମଧ୍ୟ ଉଦ୍ଧାର କରାଯାଇଛି, ଏବଂ ସୁନାଗଣା ମଧ୍ୟ କିଛି ଉଦ୍ଧାର କରାଯାଇଛି, ଏବଂ ଏ ନେଇ ପୋଲିସ ମଧ୍ୟ ପ୍ରେସ୍ ମିଟ୍ କରି ସ୍ପଷ୍ଟ ସୂଚନା ଦେବ। ସତୀ ସ୍ପଷ୍ଟ ସୂଚନା ଦେବେ ଏନେଇ ପ୍ରେସ୍ ମିଟ୍ କରି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେବାଶିଷ ଏନେଇ ମଧ୍ୟ ଅପଡେଟ୍ ନେବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ବଡ଼ କଥା ହେଉଛି ବିଳମ୍ବିତ ରାତିରେ ଯେଉଁ ମନ୍ଦିରରେ ଚୋରି ହୋଇଥିଲା, ବର୍ତ୍ତମାନ ଚୋରକୁ ଧରାଯାଇ ସାରିଛି, ଏବଂ ଆଉ କିଛି ସମୟ ପରେ ଅଧିକ ସୂଚନା ମିଳିପାରିବ ଏନେଇ ଚୋରି କିଏ କରିଥିଲା ଏବଂ କ'ଣ ଉଦ୍ଦେଶ୍ୟ ନେଇ। ବଡ଼ କଥା ହେଉଛି ସୁନା ଠାକୁରଙ୍କର ଚୋରି ହୋଇଥିଲା, ତା ସହିତ ଦାନ ବକ୍ସରୁ ଟଙ୍କା ଚୋରି ହୋଇଥିଲା, ସେସବୁକୁ ଧରିବାରେ ପୋଲିସ ସଫଳ ହୋଇଛି। ଇସ୍ପାତ ସହରରେ ଝାଡ଼ାବାନ୍ତିର ଆତଙ୍କ, ମୃତ୍ୟୁ ସଂଖ୍ୟା ଛୁଇଁଲା 5ରେ। ରାଉରକେଲା ସରକାରୀ ହସ୍ପିଟାଲରେ 100
अधिक रोगी भर्ती होई चिकित्सित होउछंती पानपोस छेंड कॉलोनी ता सहित उदित नगर बासंती कॉलोनी विभिन्न बस्ती अंचल रे बर्तन झाडाबांती व्यापुची तेबे केउ कारण रो एभले हटात झाडाबांती व्यापिला तहार कारण जणा पडि नथिबा बेले दूषित पानी पी अर्थात सहर जो सप्लाई पानी पीवा पर झाड़ाबंती हुई थी पेट मोड़ा हुई पेट जला हो सूचना मिली प्रतिदिन 20-25 रोगी चिन्हट होती रोगी गुरुतर अवस्था हस्पिटाल भर्ती होने आतंक सृष्टि होती किसी दिन तले पाइप गोलिया पा आसी पीवा पर हेत परवर्त पर्यायर एभली झाड़ाबंती व्यापी सामनाक आसू चित्र तेज संक्रमण नियंत्रण को आने 6 रैपिड रेस्पन्स टीम गठन करदित नगर किसान टोला नाला रोड डेली मार्केट 5 स्थान को हटस्पट चिन्हट कर सुंदरगढ़ जिला निर्देश में एनटीपीसी मेडिकल कॉलेज में प्रोफेसर एमबीबीएस डाक्तर को सेठारे पठाजिबा सहित पीएचडी विभाग अधिकारी से अंचल को पठा जाइछि अंगनवाड़ी आशाकर्मी लोक सचेतन कर प्रतिदिन 20-25 रोगी चिन्हट होती आसुचार हस्पिटाल को प्राइवेट हस्पिटाल रेडी रहा कह बर्तमान जो देखा प्रशासनिक स्तर में सब प्रकार पदक्षेप एनटीपीसी मेडिकल कॉलेज में प्रोफेसर एमबीबीएस डाक्टर घटनास्थल को जा हस्पिटाल जाई चित्र देखुं समीक्षा कर सहित अंगनवाड़ी आशाकर्मी लोक सचेतन करने को निर्देश दि जाती बर्तमान समय देखा रैपिड रेस्पन्स टीम गठन कर खाइबा जिनस जो एरिया सब अच्छी सब खाइबा जिनस को आम सांपल्स नौ पानी सब जो आने पचारमको डाउट लगे तो पा सांपल्स एगारटी जगह मार्क सब जगह कवर करलरेडी सत आठ जगह कवर करल आउ जो जगह गुड़क अच्छी तीन चार दिन खाद्य सुरक्षा उपर चली 15 तारीख जो कलेक्शन होता कल सन्या बेल रिपोर्ट आ जोटा कि क्लोरीन आउ लेवल एवं कंटामिनेशन अच्छी ना तार जानापे आम कर क्लोरीन लेवल टे कम रोला तेणु आम जनईदेचु RWSS को आउ जोटा कंटामिनेशन प्रथम दिन रिपोर्ट बाहरी ना कि आज आम आम DPHL RGH को पठेचु वाटर सांपल जोटा कि माइक्रोबायोलॉजिकल टेस्ट हम से जना पड़ कौन जीवाणु कि भूताणु से अच्छी जना पड़े 5G अध्यक्ष वीके पांडियान को गंजाम गस्तर द्वितीय दिन एवं केएमकेसीजी मेडिकल कॉलेज रे विकास कार्यर समीक्षा करबा परे कुसुमी रे 5G अध्यक्ष वीके पांडियान गस्त करथिले एवं सेठारे मध्य स्थानीय लोकों सहित आलोचना करथिले से खबर उपर आगो को नजर पकेबा किंतु वर्तमान पुनी तरे फेरिबा सही राउरकेला खबर को जहां गत किछि दिन धरि जेबुली बारे चर्चार विषय पलटिछि इति पई कारण विगत किछि दिन भितरे 5 जनकर मृत्यु होईछि झाड़ाबांती आक्रांत मृत्यु संख्या हुए तो आगे परवर्त पर्यायर बढ़ी पारे शुभम प्रधान अधिक अपडेट देवा मो सहित अच्छा शुभम विभिन्न प्रकार पदक्षेप रैपिड रेस्पन्स टीम ठू आरंभ कर स्थानीय प्रशासन समस्ते सजग अच्छा बर्तमान हस्पिटाल परिसर आपण अच्छा केमती कौन चित्र रही बिल्कुल देखंतु जदि ताजा अपडेट देबे चाहिबि आज सरकारी परिसर हॉस्पिटल आमे मध्य रहिचु एवं रोगी को सहित आमे जहां आलोचना करथुलु गोटे तांकर स्वास्थ्य अवस्था मध्य घन घन कर मेडिकल अफिसर कि स्वास्थ्य सुधार अणा जाइ परिबो सेतिपरि जिला प्रशासन मेडिकल नोडल अफिसर समस्त गोटे प्रकार तत्परता सहित प्राथमिक चिकित्सा मध्य जारी रखछन्ती एहारि भीतर जो देखिबे एहाकु स्थिति परखिबा पई राउरकेला सरकारी हॉस्पिटल रे स्थिति परखिबा पई सुंदरगढ़ जो 4 जणिया डाक्टरी टीम आसी पहुंची चंती एवं तारी भीतर जो हॉस्पिटल रे किबळे भाबरे रोगी को स्वास्थ्य अवस्था चली क्यों कारण होला एवं कोई परिस्थिति होला तार गोटे गोटे सामना को न आसे बळे अन्य पटे किभळी रही स्वास्थ्य अवस्था बेड संख्या को वृद्धि करा जाउची एवं राउ